ଆଜି ଆମେ ବନେଇବାକୁ ଯାଉଛୁ ଆଳୁ ପରଟା। ଆପଣମାନଙ୍କୁ ବନେଇବା ପାଇଁ ଆଗରେ ପରଟାକୁ ବେଲି ନିଅନ୍ତୁ ଟିକେ। ବେଲି ହେଲା ପରେ ଗୋଲ ହେଇଗଲା। ତାପରେ ଆଳୁ ଚୋପାଟାକୁ ରେଡି କରିଦିଅନ୍ତୁ। ଯଦି ଆଳୁ ଚୋପା ବନା ନ ଶିଖିଛନ୍ତି ତ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବନେଇଦେବି। ଆଳୁ ଚୋପା କେମିତି ବନାନ୍ତି ଶିଖାଇଦେବି। ଏଇଭଳି ସାଇଜ୍ କରି ଦେଇ ଦିଅନ୍ତୁ। ଆମେ ସାଇଜ୍ କରି ଦେଇ ସାରିଲା ପରେ ଆମେ ଏଇଭଳି ପଲଟେଇଦେବା। ତ ଏ ବନେଇଗଲା ଆମର ଆଳୁ ପରଟାକୁ। ଆମେ ବନେଇବା ପୂର୍ବରୁ ଏବେ ଟିକେ ଟିକେ ସ୍ପୁନ୍ରେ ଆମେ ଚାପିଦେବା। ଚାପିଦେଲେ ହବ କ'ଣ ନା ଆମର ଯେଉଁ ଆଳୁ ପରଟା ଭିତରେ ଆଳୁ ଦିଆହେଇଛି ନା ସେଟା ଫୁଲିବନି। ତ ୟା ଭିତରେ ଆମର ତାୱା ବି ଗରମ ହେଇଯାଇଛି। ତ ଆମେ ପକେଇଦେବା। ଆଉ 2 ମିନିଟ୍ ଭିତରେ ଆପଣ 2 ମିନିଟ୍ ଭିତରେ ପଲଟେଇଦେବେ। ପଲଟେଇ ଦେଲା ପରେ ଆପଣମାନଙ୍କର ବନିଗଲା ଆଳୁ ପରଟା। ତ ଆପଣମାନେ ଆଳୁ ପରଟାରେ ଯେତିକି ତେଲ ପକେଇବା କଥା ଆପଣମାନେ ତେଲ ଆପଣ ହିସାବରେ ପକେଇବେ। ତ ମୋ ହିସାବରେ ପକେଇଛି। ତ ଆପଣମାନଙ୍କୁ ଯଦି এই ଭିଡ଼ିଓଟି ଭଲ ଲାଗିଲା ତ ଆପଣମାନେ ଲାଇକ୍ ସେୟାର କରିବେ। ତ ଏଇଭଳି ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପକେଇଥାଏ। ଯଦି ଆପଣମାନଙ୍କୁ এই ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ଶିଖିବାକୁ ନ ମିଳିଥାଏ ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଲା ତାହେଲେ ଆପଣମାନେ ସେୟାର କରନ୍ତୁ। ତ ରହିଲି ଆପଣମାନେ ଦେଖିପାରୁଥିବେ ମୋର ଆଳୁ ପରଟା ରେଡି ହେଇଯିବନି ଆଉ ବହୁତ ଗୁଡ଼ା ରେଡି ହେଇଗଲାଣି। ତ ଆଜି ପାଇଁ ଏତିକି ରହିଲି। ଆପଣମାନେ ପ୍ରାୟତଃ ଶିଖିଯାଇଥିବେ। ଯଦି ନ ଶିଖିଛନ୍ତି ଆଉ ଥରେ ଦେଖିଦିଅନ୍ତୁ। ତ ବାଏ ବାଏ। ଆପଣମାନେ ତ ଦେଖିପାରିବେ।